ଜୟ ଜଗନ୍ନାଥ। ନମସ୍କାର। ସନ୍ଧ୍ୟାର ଖବରରେ ଓମ୍ ନ୍ୟୁଜ୍ ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ ଓଡ଼ିଶାରେ ଲଘୁଚାପରେ କ'ଣ ରହିଛି ପ୍ରଭାବ ଏବଂ ଏହି ଲଘୁଚାପ ବର୍ଷାରେ ଓଡ଼ିଶାର ଷ୍ଟାଟସ୍ କ'ଣ ରହିଛି ଏବଂ ଓଡ଼ିଶାର କେତେ ପ୍ରସ୍ତୁତ ଅଛି ଏବଂ ଓଡ଼ିଶାର ଅଧିବାସୀମାନେ କେତେ ପ୍ରସ୍ତୁତ ଥିଲାବେଳେ ସରକାର ମଧ୍ୟ କେତେ ପ୍ରସ୍ତୁତ ଅଛନ୍ତି, ଆସନ୍ତୁ ପୁରା ଭିଡ଼ିଓ ଉପରେ ଟିକେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦିନ ପରେ ଆସୁଛି ଲଘୁଚାପ। ଯେଉଁ ଲଘୁଚାପଟି ପ୍ରବଳ ମାତ୍ରାରେ ବଡ଼ ଧରଣର ଲଘୁଚାପ ବୋଲି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ସବୁଠି ବର୍ତ୍ତମାନ ହାଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ କହି ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାରେ ଲାଗି ରହିଛି ବର୍ଷା, ଏହି ବର୍ଷାରେ ଲୋକମାନଙ୍କର କିପରି ଭାବରେ ଦୁଃଖ ଦୁର୍ଦ୍ଦଶା ଦଶା ଏବଂ ଚାଷ ଉପରେ ନିର୍ଭର କରୁଥିବା ଚାଷୀଟି ତାର ଜମିରେ କିପରି ଭାବରେ ରୁଆ ରୁଇ କରି ଏବଂ ଯେଉଁ ଗୁଜୁରାଣ ମେଣ୍ଟିବା କଥା, କିନ୍ତୁ ବର୍ଷା ଦାଉ ସାଜୁଛି। ଏହି ବର୍ଷାରେ ବର୍ତ୍ତମାନ ଦେଖୁଥିଲୁ ଆମେ ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ସହିତ ଗୁଳୁଗୁଳିରେ ସକାଳୁରେ ଖବରରେ ଆମେ ଦେଖେଇଥିଲୁ, କିଛି ଗୁଳୁଗୁଳି ଥିଲାବେଳେ ଏବଂ ଅପରାହ୍ନରେ ବର୍ଷାର ଲୀଳା ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳୁଛି। ବିଶେଷ କରି ଦେଖିବାକୁ ଗଲେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି ଏବଂ ଭୁବନେଶ୍ୱର ଏଇଭଳି ସ୍ଥାନରେ ଅତ୍ୟଧିକ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସବୁଠି ବଡ଼ କଥା ହେଉଛି ଲଘୁଚାପ ଜନିତ ବର୍ଷା, କାରଣ ଜୁନ୍ ମାସରେ ଏବଂ ଜୁଲାଇ ମାସରେ ମାତ୍ର ଏଇ 2 ମାସ ଭିତରେ ଛଅଟି ଲଘୁଚାପ ସୃଷ୍ଟି ହେଉଥିବା ବେଳେ ଏବଂ ସବୁ ଲଘୁଚାପ ଓଡ଼ିଶା ଉପରେ ହିଁ ପ୍ରଭାବ ପଡ଼ିଛି। ଶେଷରେ 24 ତାରିଖରେ ଏକ ଲଘୁଚାପ ଆସୁଛି ଏବଂ ବଡ଼ ଧରଣ ଲଘୁଚାପଟି ଏତେ କେତେ ୟାକୁ ଏବଂ କେଉଁଠି ସେ ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ସ୍ପଷ୍ଟ କରିନଥିଲେ ମଧ୍ୟ 24 ତାରିଖରେ ଯେଉଁଭଳି ଭାବରେ ବର୍ଷା ଏବଂ ସହିତ ପବନ ଏବଂ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଆସୁଛି, ତାକୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣଙ୍କୁ ଆମେ ଦେଖାଉଛୁ ଯେଉଁଭଳି ଭିଜୁଆଲ୍, ଏହି ଭିଜୁଆଲ୍ ମାଧ୍ୟମରେ କିପରି ଭାବରେ ବର୍ଷା ଜାରି ରହୁଛି ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଲଘୁଚାପ, ଏହି ଲଘୁଚାପରେ ଆକାଶର ମେଘାଚ୍ଛନ୍ନ ସହିତ ସମୁଦ୍ର ମଧ୍ୟ ଅଶାନ୍ତ ଥିବା ଭଳି ମଧ୍ୟ ଜଣାପଡ଼ୁଛି। କିନ୍ତୁ ସବୁଠୁ ଦେଖିବାକୁ ଗଲେ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖାଯାଉଛି କିପରି ଆକାଶର ରଙ୍ଗ ମେଘ ରଙ୍ଗ ହୋଇଛି ଏବଂ ଏହି ମେଘରେ କୋହଲା ପାଗ ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ ରହିଛି। ଏହି ଅନେକ ଜିଲ୍ଲାରେ ମଧ୍ୟ ରହୁଥିବା ବେଳେ ଏବଂ ଗଛରେ ମଧ୍ୟ ଦେଖନ୍ତୁ କିପରି ଭାବରେ ଲଗାତାର ଭାବରେ ଲଘୁଚାପ ସୃଷ୍ଟି ହେଉଥିବା ଫଳରେ ଓଡ଼ିଶାରେ ଏହାର ରହିଛି ପ୍ରଭାବ। ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ ଏବଂ ଆମେ ଆଶା କରୁଛୁ କିପରି ଭାବରେ ଏହାକୁ ଥଇଥାନ କରାଯିବ, ଲୋକମାନଙ୍କୁ କିପରି ଏଇ ଯେଉଁଭଳି ବିପଦ ସଂକେତରୁ ରକ୍ଷା କରାଯାଇପାରିବ, ସରକାର ମଧ୍ୟ ସବୁବେଳେ ପାଇଁ ଚିନ୍ତା କରୁଛନ୍ତି। ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଲଘୁଚାପ ଜନିତ ବର୍ଷା ଓଡ଼ିଶା ଉପରେ ପ୍ରଭାବ ପଡ଼ିବ, ମାତ୍ର 30ଟି ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ବର୍ତ୍ତମାନ ଯେଉଁଭଳି 2-3 ଦିନ ସକାଳର ଖବରରେ ଦେଖୁଥିଲୁ ଗୁଳୁଗୁଳି ଖରା, ଅତ୍ୟଧିକ ଖରା ଏବଂ ଗୁଳୁଗୁଳି ଅନୁଭୂତ ହେଉଥିଲା ଏବଂ ଅପରାହ୍ନ ଏବଂ ସନ୍ଧ୍ୟା ଖବରରେ ଦେଖାଉଥିଲୁ ଆପଣଙ୍କୁ ଯେଉଁଭଳି ବର୍ଷାର ତାଣ୍ଡବ। କିନ୍ତୁ କୃଷକ ଭାଇମାନେ ତାଙ୍କର ନିଜ ଯେଉଁ ରବି ଫସଲରେ ଧାନ ଏପର୍ଯ୍ୟନ୍ତ ଯେଉଁ କାଟି ନାହାନ୍ତି, ତାହା ମଧ୍ୟ ଯେଉଁ ବର୍ଷାକୁ ନେଇକି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ତୁରନ୍ତ ଧାନ ଆପଣ କାଟି ନିଅନ୍ତୁ, କାରଣ ବର୍ଷା ଲଘୁଚାପ ଜନିତ ବର୍ଷାର କିପରି ସୁରକ୍ଷିତ ଆପଣଙ୍କ କ୍ଷେତ, ଆପଣଙ୍କ ଧାନ କ୍ଷେତ କିପରି ସୁରକ୍ଷିତ ରହିବ, ସେଥିପାଇଁ ଆପଣମାନେ ସବୁବେଳେ ପାଇଁ ପ୍ରସ୍ତୁତ ଥାଆନ୍ତୁ। କାରଣ ଲଗାତାର ଭାବରେ ଯେଉଁଭଳି ପବନର ବେଗ ମଧ୍ୟ ଅଧିକ ରହୁଛି, 40ରୁ 50 କିଲୋମିଟର ପବନ ରହୁଛି, କାରଣ ଧାନ ଗୁଡ଼ିକକୁ ପିଟିକି କିଛି ନଷ୍ଟ କରିଦେବା ଭଳି ଲାଗୁଛି। କିନ୍ତୁ ସେଥିପରି ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ଆପଣ ଧାନ ତୁରନ୍ତ ନେଇଯାଆନ୍ତୁ। କିନ୍ତୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିପରି ଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଲଘୁଚାପ, ଏହି ଲଘୁଚାପ ବଳରେ ବର୍ତ୍ତମାନ ଓଡ଼ିଶାରେ ଜାରି ରହିଛି ବର୍ଷା। ଆମେ ଯଦି କହିବା ଉତ୍ତର ଓଡ଼ିଶା କଥା ଯଦି କହିବା ଏବଂ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ଲଗାତାର ଭାବରେ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି ଏବଂ ସବୁଠି ଦେଖିବାକୁ ଗଲେ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ଲଗାତାର ଭାବରେ ଲଘୁଚାପ ଫଳରେ ସବୁଠି ଦେଖିବାକୁ ମିଳୁଛି ବର୍ଷା ହିଁ ବର୍ଷା। ଏହି ବର୍ଷାରେ ଆପଣ ଦେଖନ୍ତୁ କିପରି ଭାବରେ କାଳବୈଶାଖୀ ବର୍ଷା ସହିତ ଯେଉଁ ମୌସୁମୀର ବର୍ଷା ମଧ୍ୟ ଠିକ୍ ଭାବରେ ରହୁଛି ଏବଂ ତାହା ମଧ୍ୟ ସ୍ପଷ୍ଟ ଚିତ୍ର ହେଉଛି। ଆପଣଙ୍କୁ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାହା ମଧ୍ୟ ବିରାଟ ଆକାର ଲଘୁଚାପ ଏବଂ ଲାଇଟନିଂ ହେବାର ଅଧିକ ଆଶା ଥିବାରୁ ଏସ୍ଆର୍ସି ପକ୍ଷରୁ ମଧ୍ୟ ଜନସାଧାରଣଙ୍କୁ ସଚେତନ ରହିବା ପାଇଁ ଅନୁରୋଧ କରିଛି ଏସ୍ଆର୍ସି ଟିମ୍।